ସହର ସମ୍ବଲପୁର ଗୁଣ୍ଡିପଡ଼ା ଝାରୁଆପଡ଼ା ନନ୍ଦପଡ଼ା ଠାରୁ ଆରମ୍ଭ କରିକି ବାବା ବୁଢ଼ାରାଜାଙ୍କ ସହିତ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ଆଜି ପୁରାପୁରି ଭାବରେ ଉତ୍ସବ ମୁଖର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇଟା ଦଳେପଡ଼ାରୁ ବାବା ବାହାରି ସାରିଲେଣି। ଆଜି ରାତ୍ରିରେ ମାତାଙ୍କ ହାତ ଧରିବେ ବିବାହ ଅନୁଷ୍ଠିତ ହେବ। ଦେଖିପାରୁଥିବେ ଗୋଟେ ଘେସ୍ ବର୍ଗରୁ ଆସୁଛନ୍ତି କିଛି କଳାକାର ଆଦିବାସୀ ନୃତ୍ୟ ପରିବେଷଣ କରୁଛନ୍ତି, ପାରମ୍ପରିକ ନୃତ୍ୟ କରୁଛନ୍ତି, ହାତରେ ମଧ୍ୟ ପାରମ୍ପରିକ ଅସ୍ତ୍ର ଦେଖୁଛନ୍ତି, ସୁସଜ୍ଜିତ ରଥ ଆଜି ମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଆଜି ଆସୁଛନ୍ତି, ନିଜର କଳା ପରିବେଷଣ କରୁଛନ୍ତି, ଘଣ୍ଟବାଦ୍ୟ ଦୁଲୁଦୁଲିର ତାଳେ ତଳେ ବାବା ଆଜି ଯାଉଛନ୍ତି, ମାତାଙ୍କ ହାତ ଧରିବେ ଏବଂ ବିଳମ୍ବିତ ରାତ୍ରିରେ ଅନୁଷ୍ଠିତ ହେବ ଶିବ ଆଉ ଶିବ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ଦେଖିପାରୁଥିବ ପୁରାପୁରି ଭାବରେ ରାସ୍ତାର ସହରର ବିଭିନ୍ନ ରାସ୍ତାରେ ବର୍ତ୍ତମାନ ଧୀରେ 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 ଭିଡ଼ ମଧ୍ୟ ପରିଲକ୍ଷିତ ହେବାକୁ ଲାଗିଲାଣି। ତା ସହିତ ସାଂସ୍କୃତିକ ଦଳଗୁଡ଼ିକ ଆସି ନିଜର କଳା ପରିବେଷଣ କରୁଛନ୍ତି, ରାଜ୍ୟ ନୁହେଁ ରାଜ୍ୟ ବାହାରୁ ମଧ୍ୟ ଅନେକ କଳାକାର ଆସିଥାନ୍ତି, ଅନେକ ସମାଗମ ହୋଇଥାଏ। ତ ଯିବା ଯେହେତୁ ମେଢ ବର୍ତ୍ତମାନ ବାବା ମଧ୍ୟ ବାହାରି ସାରିଛନ୍ତି, ଆଗକୁ ଯିବା ବାବା ଯେହେତୁ ବାବା ବାହାରି ସାରିଛନ୍ତି, ବାବା ବର୍ତ୍ତମାନ ପାଲିକିରେ ବିରାଜମାନ ହୋଇକିରି ମାତାଙ୍କ ପାଖକୁ ଯାଉଛନ୍ତି। ସୁସଜ୍ଜିତ ରଥ ମଧ୍ୟ ବାବା ଗୟା ପାଇଁ ପ୍ରସ୍ତୁତ ହୋଇଛି, ସେ ଦେଖୁଥିବେ ତା ଦାଦା ଚିତ୍ର ଯେହେତୁ ବର୍ତ୍ତମାନ ସମୟରେ ଘଣ୍ଟବାଦ୍ୟ ଏବଂ ଦୁଦୁଲ ତାଳେ ତାଳେ ଦେବଦେବ ମହାଦେବ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ ବିଳମ୍ବିତ ରାତ୍ରିରେ ମାତାଙ୍କୁ ହାତ କରିବେ, କାହିଁକିନା ସେହି ଶିବ ଶକ୍ତିଯାତ୍ରା କାହିଁ ହେଉ କାଳରୁ ଚାଲି ଆସିଛି ଏବଂ ବିଶ୍ୱ ପ୍ରସିଦ୍ଧ ସମ୍ବଲପୁର ଶିବ ଶକ୍ତିଯାତ୍ରା।